सबके जुहार अरे वेलकम बैक मोर चैनल सुमन खिलौती। तो बेसी दिन हला तो मुई वीडियो गाड अपलोड करी नाई, एटा सब वीडियो तुम कहली वीडियो गाड अपलोड करी नाई बेसी दिन हला कहली। तो मुई एक्चुअली काम थी बेसी बिजी रहा लगे एत वीडियो करें ना। रिसेंटली मुई कोरापुट जाए रही गोटे बहुत ए मैरेज फंक्शन गोटे मोर बहुत ही भल सांग भी कही पार मोर गोटे सान भईनी तार रहा। तो आज मुई तुमके से तार घर जाकर आम के खाईटा सेलिब्रेट कलु, हल्दी सेरेमनी मेहंदी केमी खाईटा कलु से आज तुमके ब्लग तो देखेबी। देन लेट न करी जीव आम देख। Oh,
ମାନେ ହେଲା ନେ ପୂଜା ଲକ୍ଷ୍ମୀ ଲକ୍ଷ୍ମୀ ମାଧୁରୀ ମାଧୁରୀ ଆଣ୍ଡ ମୁଇଁ ସୁମନ ଖିଲ ତ ସନ ତ ବିବାହ ବାରି ଯାଇସି ବେ କାଣ କହିବାକୁ ଚାହିଁସୁ ତାର ହଲଦି ସରିଲା ଏବେ ଆମେ ସେ ରେଡି ହେବାକୁ ଯାଇଛି ଦେନ୍ ଆସିଲେ ଆମେ ଆବେ ଆମେ ତତେ ଭଲ ବି ପାଉନୁ ଖାଲି ତୋର ବିରିୟାନୀ ପାଇଁ କି ତତେ ସାଙ୍ଗ ହେଇକି ଅଛୁ ମେକଅପ୍ ଖାଇବା ପାଇଁ ମେକଅପ୍ ଟିପ୍ସ ବହୁତ ଭଲ ଦିଏ ସେ ଖାଇବା ପାଇଁ ଶିଖାଇ ଆମ ବାହାଘର ବି ଆସିବ ପ୍ଲିଜ ଆମ ଯଦି ଇମିଡିଏଟ୍ ମ୍ୟାରେଜ୍ ଆର ହବ କାହିଁକି ସେ ତାର ସବୁ ମକର ମତେ ହଲଦି ବିକୁ ଲାଗିଲାଣି ନୋ ଡାଉଟ୍ ଆମକୁ ବି ଲାଗିଲା କିନ୍ତୁ କେତେ ଆର ହବ ଆର ବେଶି ଚାନ୍ସ ସେ ଧରିକି ବି ଯାଇଥିଲା ହଲଦି ସେ ଇଏ ଡାକୁମ କରି ସେଟା ପୂଜା ପାଇଁ ଖରାରେ ବର ଖୋଜା ହବ ମିଳିଗଲେ ମୁଁ ଦେଖେଇ ଦେବି କିଏ ସେ ବର ମିଶନ ପୂଜାର ବର ଆଜି ତ ଯଦି ମିଳିଗଲା ଆପଣଙ୍କୁ ଦେଖେଇ ଦେବି କିଏ ସେ ପାଖରୁ ନହେଲେ ବି ଦୂରରୁ ଦେଖେଇ ଦେବି ତାହେଲେ ଡାଉଟ ହେଇଯିବ ଚାଲ ଆଜି ଏବେ ପାଇଁ ତ ଏତିକି ଦେଖିବା ଝିଅ ବାହା ହବ ମତେ ବିଶ୍ୱାସ ହଉ ନାହିଁ ଯେ ସକାଳେ ମତେ ଫୋନ କରିକି ଦଶଟାରେ ଗାଡି ସାରିଲାଣି କେତେବେଳେ ଆସୁଛୁ କେତେବେଳେ ଆସୁଛୁ ମୁଁ କହୁଛି ତୁ ମ୍ୟାରେଜ୍ ହଉ ତୁ ରିଲାକ୍ସ କରେ ତୁ ରିଲାକ୍ସ କରେ ରିଲାକ୍ସ ନାହିଁ ଜମା ସେ ଏକ୍ସାଇଟେଡ୍ ଅଛି ସେ କନଫ୍ୟୁଜ୍ ଅଛି ସିଏ ଟେନ୍ସ ଅଛି କଣ କଣ ସବୁ ଅଛି ସବୁ ଅଛି ସବୁ ଅଛି ମ୍ୟାରେଜ୍ରେ ତ ମୁଁ ଟେନ୍ସ ନଥାଏ ମୁଁ ତ ମ୍ୟାରେଜ୍ କରିନି ଯେଉଁମାନେ ଏକ୍ସପିରିଏନ୍ସ ନଥାନ୍ତି ସେମାନେ ଅଧିକ ଏକ୍ସପିରିଏନ୍ସ ଥାନ୍ତି ଏମାନେ ହଉଛନ୍ତି ସବୁ ସଫା ପାଇଁ